ଏଇଟା ହେଲା ଝିମିଟି ଖେଳରୁ ମହାଭାରତ ସୃଷ୍ଟି। ଯେତେବେଳେ 2019 ଅକ୍ଟୋବରରେ ଆମେ ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଥିଲା ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି ଏବଂ ଯୋଗ୍ୟ ହିତାଧିକାରୀ କଟୁଛନ୍ତି, ଏକ ବର୍ଷ 2 ମାସ ପରେ ମଧ୍ୟ ସରକାରଙ୍କର ସ୍ଥିତି ସେଇଭଳି ପରିସ୍ଥିତିରେ ଅଛି। ଆଜି ପର୍ଯ୍ୟନ୍ତ ଆମର ସେ ଅଭିଯୋଗ ପୁନର୍ତଦନ୍ତ ହୋଇନାହିଁ, ସରକାର ବାରମ୍ବାର ଡେଟ୍ ଦେଇଥିଲେ ମଧ୍ୟ ହୋଇନାହିଁ। ସେତେବେଳର 28 ଲକ୍ଷ, ତାପରେ ଫନି ଏରିଆରେ 12,75,000, ତାପରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଡିସେମ୍ବର 15 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଯେ ସେ ଯେଉଁ 12,75,000 ଆମେ ଦେଇଥିଲୁ ସେଥିରୁ ଆମେ ତଦନ୍ତ କଲୁ, 6 ଲକ୍ଷ ସଠିକ୍ ଭାବେ ବାହାରିଲା, ଏଇଟା ପରମାନେଣ୍ଟ ୱେଟିଂ ଲିଷ୍ଟରେ ଆଡ଼୍ କରାଯାଉ, ସେଇଟା ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ଆଜି ଯେଉଁ ପ୍ରସଙ୍ଗରେ ବିଜୁ ଜନତା ଦଳ ବହୁ କଥା କହୁଛନ୍ତି, ମୁଁ ଆଙ୍କୁ ପଚାରିବାକୁ ଚାହେଁ ଯେ କେନ୍ଦ୍ର 60% ଦେଉଛନ୍ତି, ରାଜ୍ୟ 40% ଦେଉଛନ୍ତି, କିଏ 90 ଦେଉଛନ୍ତି, କିଏ 10 ଦେଉଛନ୍ତି, ଆମର ସେ ମତରେ ନାହିଁ। ଯଦି ରାଜ୍ୟର 40% ଅଛି, ରାଜ୍ୟ ସରକାର ତାଙ୍କ ଲୋଗୋ ଲଗାଇବାକୁ ଚାହୁଁଛନ୍ତି, ରାଜ୍ୟ ସରକାରଙ୍କର ଲୋଗୋ ଏଠି କୁଆଡ଼େ ଗଲା? ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋଗୋରେ ବିଜୁ ବାବୁଙ୍କ ଫଟୋ ଥିବା ଲୋଗୋ କ'ଣ ପାଇଁ ଲାଗିଲା? କେନ୍ଦ୍ର ସରକାର ଯୋଜନାରେ ଯଦି ରାଜ୍ୟ ସରକାର ତାଙ୍କ ଫଟୋ ଲଗାଇବାକୁ ଚାହୁଁଛନ୍ତି, ରାଜ୍ୟ ସରକାରଙ୍କର ଏକ ସାମ୍ବିଧାନିକ ଲୋଗୋ ଅଛି, ସେ ଲୋକ ରାଜ୍ୟ ସରକାର ଲଗାଇ ପାରନ୍ତି। ଏବଂ PMAY ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାରେ ଆପଣଙ୍କର ନିର୍ମାଣ ଶ୍ରମିକମାନଙ୍କର ଘର ବି ମିଳୁଛି, ତା ଦେହରେ ତ କାହିଁ ବିଜୁ ପକ୍କା ଘର ଯୋଜନା ଲାଗୁନାହିଁ? କ'ଣ ପାଇଁ ଏଇଟା କେବଳ ଯୋଜନା ହଡ଼ପ କରିନାହିଁ, ଏଇଟା 2-3ଟା କଥା ଆମେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି, ସାଧାରଣ ଜନତା ପାଖରେ ସୂଚାଇବାକୁ ଚାହୁଁଛି। ଏମାନେ ମୁଖ୍ୟମନ୍ତ୍ରୀ ଯେଉଁଦିନ ଚିଠି ଲେଖିଲେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯେ ଆମକୁ ଆହୁରି 6 ଲକ୍ଷ ଘର ପରମାନେଣ୍ଟ ୱେଟିଂ ଲିଷ୍ଟରେ ଆଡ଼୍ କରାଯାଉ, ଆମର ଅଭିଯୋଗ ଥିଲା ଯେଉଁ ୱେଟିଂ ଲିଷ୍ଟରେ ଆଡ଼୍ କରାଯିବ ଆମର ସେଇଟା ପୁନର୍ତଦନ୍ତ କରାଯିବ, ଯୋଗ୍ୟ ଲୋକ ଯୋଡ଼ି ହେବେ, ଅଯୋଗ୍ୟ ଲୋକ ବାଦ ପଡ଼ିବେ। ଗୋଟିଏ କଥା ହେଉଛି ଯୋଗ୍ୟ ଅଯୋଗ୍ୟର କଥା, ଅପରପକ୍ଷରେ ଆପଣ ଯେଉଁ ଆନ୍ଦୋଳନ ଏବେ କରୁଛନ୍ତି, ପୋଷ୍ଟର ଚିରୁଛନ୍ତି ବା ପଡ଼ୁଛନ୍ତି, ଏବେ ସରକାର ତ ନିଷ୍ପତ୍ତିରେ ପରିବର୍ତ୍ତନ କଲେ, ଯେଉଁ ପୋଷ୍ଟରରେ ଲେଖାହେଇଥିଲା ପ୍ରଆଜୋ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏବେ ତାକୁ ପୁରା ଲେଖାଯିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖାଯିବ ଏବଂ ବିଜୁ ପକ୍କା ଘର ମଧ୍ୟ ସେ ସାଇଡ଼ରେ ଲେଖାଯିବ, ତା ଡିଜାଇନ୍ଟା ପରିବର୍ତ୍ତନ ହୋଇଛି, ତାପରେ ମଧ୍ୟ ଆପଣଙ୍କ ଆନ୍ଦୋଳନ ଜାରି ରହିବ? ଆଜ୍ଞା ଜାରି ରହିବ, ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ପଞ୍ଚାୟତ ଘରେ ଘରେ ପହଞ୍ଚାଇବ। ଏଇଟା ଖାଲି ଲୋକ ପାଇଁ ଆନ୍ଦୋଳନ ନୁହଁ, ତାଙ୍କର ଯେତେବେଳେ 20,000 ଟଙ୍କା ଆବାସ ଯୋଜନାରେ ଲାଞ୍ଚ କଥା ଭାରତୀୟ ଜନତା ପାର୍ଟି ଉଠାଇଲା ଏବଂ କିଛି ଲୋକ କହିଲେ ଏଇଟା ତ ପ୍ରଧାନମନ୍ତ୍ରୀ ମୋଦି ଘର ଦେଉଛନ୍ତି, ମୋଦି ବି 15 ମସିହାରେ ଲାଲ କିଲ୍ଲାରେ କହିଲେ 2022 ସୁଦ୍ଧା ସବୁ କଚ୍ଚା ଘର ପକ୍କା ହବ, ଆମେ କାହିଁ ତୁମକୁ 20,000 ଦେବୁ? ତାର ପ୍ରତିବାଦରେ ଇଏ ତାଙ୍କ ଲୋଗୋ ନଗଉଛନ୍ତି ଯେ ଆମେ ମଧ୍ୟ 40 ବର୍ଷ ଅର୍ଥ ଅଛି, ତେଣୁକରି ଆମକୁ 20,000 ଲାଞ୍ଚ ଦିଆଯାଉ। ଆମର ରାଜ୍ୟ ସରକାରଙ୍କର ଲୋଗୋ ଲାଗିବାର ଅଭିଯୋଗ ନାହିଁ, ଯେ ବିଜୁ ପଟ୍ଟନାୟକର ଲୋଗୋ କେଉଁଠୁ ଆସିଲା?